এটা କ'ଣ ହେଉଛି କ'ଣ ଏଇଟା? ଜହ୍ନି ବରା। ଏ ଜହ୍ନି କଟା ହେଇକି ଲୁଣ ପୁଡ଼ିଲା ତାପରେ ହଳଦୀ ଓକେ ତାପରେ ତାପରେ ଘୋଡ଼େଇକି ରଖିଦେବା କେଶ କ'ଣ 10 ମିନିଟ୍। ସେଥିରେ କ'ଣ ହେବ? ତାପରେ ବେସନ ଗୁଳା ହେବ। ବେସନ ଗୋଳେଇବ? ଏ କ'ଣ ବେସନ ପଡ଼ିବ ନା କ'ଣ? ବେସନ ବେସନ ପଇଲା ଚାଉଳ ଚାଉଳ ଗୁଣ୍ଡ। ବା ରାଶି ଧଳା ରାଶି ତମେ ଶିଖଉଛ ଖାଇବାକୁ ନା କ'ଣ? ହାଁ କଳା ଜିରା ପଇଲା ତାପରେ କ'ଣ ଏଟା ରସୁଣ ଓକେ ରସୁଣ ପଡ଼ିଲା। କ'ଣ ସବୁ ମସଲା ଆଡ଼ ହେବ? ଲଙ୍କା ଗୁଣ୍ଡ ଜିରା ଧନିଆ ଗରମ ମସଲା। ମାନେ ଏତେ ଦିନ ନାଇଁ ରୋଷେଇ କଲୁ ଜାଣିପାରୁନୁ କୋଉଥିରେ କ'ଣ ଅଛି? ଜାଣିଛି ଯେ ସେମ୍ ଦେଖାଯାଉଛି ଚିନି ମସଲା। ପଞ୍ଜାବ ଓକେ ତାପରେ ଏଇଟା କ'ଣ ହେବ? କଟା ହେଇଥିବ ଜହ୍ନି ଜହ୍ନିଟା କେମିତି କାଟି ଟିକେ ଖାଅ ଗୋଲ ଗୋଲିକିନା ଆଚ୍ଛା ସେଟା ସେଇଥିରେ ପଡ଼ିବ? ଚିପୁଡ଼ି ଦେବା ପୁରା ପାଣି ବାହାରିବ। ସେ ଗୋଳାଇ ପଡ଼ିବ ପାଣି ପାଣି ବାହାରିବ ଯେ ପାଣି ଦେଇନି। ସେଟା କ'ଣ ଛଣା ହେବ? ତାୱାରେ ଭଜା ହେବ। ତାୱାରେ ଭଜା ହେବ? କିଏ ଜାଣେ କ'ଣ ଖାଇବାକୁ ସବୁ ଭଗବାନ ଜାଣ। ମୁଁ କେବେ ଖାଇନାହିଁ ବିକାନ୍ତିରେ। କ'ଣ ନାଗିବ କେଜାଣି? ତୁ କେତେବେଳେ କରିବୁ ମୁଁ ଖାଇବି ନା କ'ଣ? ହାଁ ସେଟା ପୋଛାପୋଛି ପରେ କରିବାକୁ କରୁନୁ। ଇଏ କ'ଣ ସେଟା ତାୱା ତ ତାଲା ନା ତାୱା ତ ଦେଇ ତେଲ ପଡ଼ିବ। କ'ଣ କହୁଛୁ? ତାତିଲା ନା ନାହିଁ ବା? ସେଇଠୁ ସୋରିଷ ତେଲ ଇଏ ଜହ୍ନିକି ଆକୁ କ'ଣ ପକେଇକି ସବୁ ହେଇଗଲା ନାଇଁ? ଶଳା ଆମ ବେଳେ ଜହ୍ନି ପୋଡ଼ିକି ଖାଇଦେଉଥିଲି। ସେଇଠୁ ଏବେ କ'ଣ ଏଇଟା ପଡ଼ିବ? ତେଲ ତାତିଗଲା ନାଇଁ? এইଭଳିଆ ବରା ହେଇ ସିଷ୍ଟମ ବି ପଡ଼ିବ। ବସା ହେଉଛି ଆଚ୍ଛା ଏମିତି ବରା ପଡ଼ିବ ନା? ଇଏ ସେଇଠୁ ଦୁଇ ପଟ ଯାକ ହେବ ହେଇସାରିଲା ପରେ ଖାଇବ। କ'ଣ କେଜାଣି ହେଉଛି ଦେଖାଯାଉ। ଆଚ୍ଛା ଇଏ ସବୁ ଏମିତି ସାଇଜରେ ପଡ଼ିଗଲା। ପଡ଼ିଲା ପରେ ଏଇଟା ହେଇଯିବ ଆଉ। ଦେଖାଯାଉ କ'ଣ ନାଗୁଛି କେଜାଣି? ମୋତେ ମୋର ବାଗିଆ ଦେଖାଯାଉଛି।
ए हेई अच्छा ये हेला कौन का जन्नी बरा हाँ समस्त देखुता जन्नी बरा खाओ लाइक शेयर सब्सक्राइब समस्त करंतु मो स्त्री करुची जन्नी बरा चा एटी फुटिकी मोलानी दुकान जाइए कि खाई सारते नहीं जेते समय कला चाहा फुटी मोलाणी एठी हेले किछि मिली नाही मते हेला ना नहीं बा हाँ अच्छा सईला खाई अरे ताती जी भाई ठंडा टिके हो देखी बोलो जी